ଦେଖୁଛନ୍ତି ତ କେମିତି ତହସିଲଦାରଙ୍କ ଗୋଡ଼ ଧରିଛନ୍ତି ସରପଞ୍ଚ। ହଁ ସରପଞ୍ଚ, କିନ୍ତୁ ଜଣେ ନିର୍ବାଚିତ ପ୍ରତିନିଧି କାହିଁକି ବାବୁଙ୍କ ଗୋଡ଼ ଧରିଲେ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହେଲେ ଘଟଣା ପଛର ସତ ଜାଣିଲେ ଆପଣ ବି ବ୍ୟବସ୍ଥାକୁ ପ୍ରଶ୍ନ କରିବେ। ବିଜେଡି ସରକାରରେ କେମିତି ନିର୍ବାଚିତ ଜନପ୍ରତିନିଧି ନୁହେଁ ବରଂ ଅଫିସରମାନେ ହିଁ ସର୍ବେସର୍ବା ତାହା ବି ଜାଣିବେ। ନବୀନ ସରକାରରେ ଚାଲିଛି ବାବୁରାଜ, ଜନପ୍ରତିନିଧିଙ୍କୁ ସମ୍ମାନ ନାହିଁ, ନିଷ୍ପତ୍ତି ନେବାର ଅଧିକାର କେବଳ ଅଫିସରଙ୍କ। ନବୀନ ବାବୁଙ୍କ ସରକାରରେ ଅଫିସରଙ୍କ ଦବଦବା ଏତେ ଅଧିକ ହେଲାଣି ଯେ ତ୍ରାହି ତ୍ରାହି ଡାକିଲେଣି ଜନପ୍ରତିନିଧି। ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବା ପରେ ବି ତାଙ୍କ କଥା ଅଫିସର ଶୁଣୁନାହାନ୍ତି। ସେଥିଲାଗି ତ ବାଧ୍ୟ ହୋଇ ତହସିଲଦାରଙ୍କ ଗୋଡ଼ ଧରିଲେ ଆନନ୍ଦପୁର ବଞ୍ଚର ସରପଞ୍ଚ। ପଞ୍ଚାୟତ ଉନ୍ନତିକରଣ ପାଇଁ ବାରମ୍ବାର କହିବା ପରେ ବି ଜମି ନ ମିଳିବାରୁ ତହସିଲଦାରଙ୍କ ଗୋଡ଼କୁ ଏମିତି ଧରିଥିଲେ ସରପଞ୍ଚ। ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହାଟଡିହି ତହସିଲ କାର୍ଯ୍ୟାଳୟରୁ। ସରକାରୀ କାର୍ଯ୍ୟକ୍ରମରେ ଆର୍ଆଇ ବାଧକ ସାଜୁଛନ୍ତି, କେଉଁ ଉଦ୍ଦେଶ୍ୟରୁ ବାଧକ ସାଜୁଛନ୍ତି? ମୋ ପଞ୍ଚାୟତରେ ସରକାରଙ୍କ ତରଫରୁ ଏକ କମ୍ୟୁନିଟି ସେଣ୍ଟର ହେବା ପାଇଁ ଆସିଛି, ଗୋଟେ ଲାଇବ୍ରେରୀ ହେବା ପାଇଁ ଆସିଛି, ଏବଂ ଗୋଟେ ମିନି ଷ୍ଟେଡ଼ିୟମ୍ ହେବା ପାଇଁ ଆସିଛି, ଏବଂ ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ହେବା ପାଇଁ ନୂଆ ଭାବେ ଆସିଛି। ସରକାର ଅନୁଦାନ ପ୍ରଦାନ କରିଛନ୍ତି, କିନ୍ତୁ ଏସବୁ ପାଇଁ ସରକାରୀ ଜାଗାର ଆବଶ୍ୟକତା ଅଛି। ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଥିଲେ ମଧ୍ୟ ତହସିଲଦାରଙ୍କୁ, ତହସିଲଦାର ଆର୍ଆଇଙ୍କି ଚିଠି କରିଥିଲେ ମଧ୍ୟ ଆର୍ଆଇ ବ୍ୟକ୍ତିଗତ କୌଣସି ମୋ ଉପରେ ତାଙ୍କର ଆକ୍ରୋଶ ଥାଇପାରେ କିମ୍ବା ପଞ୍ଚାୟତର ଡେଭଲପ୍ ନ କରାଇ ଦେବା ପାଇଁ ଅନ୍ୟ ମୋର ବିରୋଧୀମାନଙ୍କ ସହିତ ମିଶି ଯେ ପଞ୍ଚାୟତର ଡେଭଲପ୍ କରାଇଦେଉନି, ସେ ରିପୋର୍ଟ ଦେଉନାହାନ୍ତି କି ମୋର କାର୍ଯ୍ୟ ହୋଇପାରୁନି। ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତରେ ହେବାକୁ ଥିବା ଉନ୍ନୟନ କାର୍ଯ୍ୟରେ ତହସିଲ କର୍ତ୍ତୃପକ୍ଷ ସାଂଘାତିକ ବାଧକ ସାଜୁଛନ୍ତି। ପଞ୍ଚାୟତରେ ବିକାଶ କରିବାକୁ ବାରମ୍ବାର ଦାବି କରିଥିଲେ ସରପଞ୍ଚ, କିନ୍ତୁ ନେତାବିଷ୍ଣୁ ସାଜିଥିଲେ ତହସିଲଦାର। ଶେଷରେ ଉପାସୀନ୍ୟ ହୋଇ ଏମିତି ଉପାୟ ଆପଣାଇଥିଲେ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ। ପ୍ରଶାନ୍ତଙ୍କ ଅଭିଯୋଗ ଅନୁସାରେ ବଞ୍ଚ ପଞ୍ଚାୟତର ମିନି ଷ୍ଟାଡିୟମ୍ ନିର୍ମାଣ ପାଇଁ ସରକାର 45 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ପଞ୍ଚାୟତରେ ଥିବା ଏକ ପଡ଼ିଆରେ ଷ୍ଟାଡିୟମ୍ ପାଇଁ ଯୋଜନା ହେଲା, କିନ୍ତୁ ରାଜସ୍ୱ ଅଧିକାରୀ କହିଲେ ଗୋଚର ଜମି ତେଣୁ ହୋଇପାରିବ ନାହିଁ। ଖାଲି ଖେଳ ପଡ଼ିଆ କଥା ନୁହେଁ, ମେଡିକାଲ ସହ ମୁଖ୍ୟମନ୍ତ୍ରୀ ସଡ଼କ ପଥ ରାସ୍ତା ତିଆରି କରିବାକୁ ବି ଜମି ଚିହ୍ନଟ ହେଉନାହିଁ, ଯେଉଁଥିଲାଗି ପଞ୍ଚାୟତର ବିକାଶ କାମରେ ଅନେକ ବାଧା ହେଉଛି। ସେପଟେ ସରପଞ୍ଚ ଗୋଡ଼ ଧରିବା ପରେ ବାବୁ କହିଛନ୍ତି ଖୁବ୍ ଶୀଘ୍ର ଏନେଇ ନେବେ ପଦକ୍ଷେପ, ହେଲେ କଥା ଏତେ ବାଟ କାହିଁକି ଗଲା ସେ ଏନେଇ ମୁହଁ ଖୋଲିଲେ ନାହିଁ। ଏପଟେ ସରପଞ୍ଚ କହିଛନ୍ତି ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଜୀବନ ହାରିବେ, ତେବେ ସମୟ କହିବ କେବେ ତହସିଲଦାର ଶୁଣୁଛନ୍ତି ସରପଞ୍ଚଙ୍କ ଗୁହାରି। ମୁଁ ମ୍ୟାଡ଼ାମଙ୍କୁ କହିଲି ମ୍ୟାଡ଼ାମ ଟିକେ ଶୀଘ୍ର ଦେଇଦିଅନ୍ତୁ, ଇଲେକ୍ସନ ଆସିଲାଣି, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା ହେଇଯିବ, କାର୍ଯ୍ୟ ଗୁଡ଼ିକ ହେଇଯାଆନ୍ତା। ସେ ମୋତେ ବ୍ୟବହାର ଖରାପ କଲେ, ତହସିଲଦାରଙ୍କୁ କହିଲି, ତହସିଲଦାରଙ୍କୁ କହିଲା ପରେ ତହସିଲଦାର ତାଙ୍କୁ କହିଲେ, କହିଲା ପରେ ପୁନର୍ବାର ମୋତେ ଆରେ ମହାଶୟ ଧମକ ଦେଲେ ଫୋନ୍ରେ ଯେ ତୁମେ ତହସିଲଦାରକୁ କାହିଁ କହିଲେ, ମୁଁ କରିବିନି, ମୋର କ'ଣ ତାଡ଼ିବ, ଯାଅ ଆଉ ବାଟ କିଛି ନ ପାଇଁ। ଶେଷବେଳକୁ ମୋ ପଞ୍ଚାୟତର ଉନ୍ନତି ପାଇଁ, ମୋ ଜନସାଧାରଣମାନଙ୍କର ଉନ୍ନତି ପାଇଁ ମୁଁ ତହସିଲଦାରଙ୍କ ଗୋଡ଼ ଧରିଲି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଷ୍ଟାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।